ହଁ ମ ସେଇଆ। ଆରେ ବୋହୁ, ଏପର୍ଯ୍ୟନ୍ତ ଫୋନରେ ଗପୁଛୁ? ଏତେ ଗଳା ଫାଟି ଫାଟି କାହିଁ ଡାକୁଛ? ଜଲ୍ଦି ଉପରକୁ ଯିବାର ଅଛି କି? ଘରେ ଏତେ ସାରା କାମ ଅଛି, ଏତେ ଗନ୍ଦା କପଡା ଅଛି, ଧୋଇବ କିଏ? ସେଇ ଗନ୍ଦା କପଡା ଗୁଡା ତମର, ମୋର ନୁହଁ। ମୁଁ କାହିଁ ସଫା କରିବି? ଆଉ ଭଲସେ କହିଥିଲେ ମୁଁ ସେଟା ସଫା ବି କରିଦେଇତେ ଏବେ। ଧେତ୍। ଆଚ୍ଛା ବୋହୁ, ତୋ ବାହାଘରରେ ତୋ ଘର ଲୋକ କଣ କଣ ଦେଇଥିଲେ? କଣ ପାଇଁ? ସେ ସବୁ ସମ୍ପତ୍ତି କଣ ତମେ ନେବ ନା? Don't worry, ମୁଁ ସେ ସବୁ ଲୁଚେଇକି ରଖିଛି। ଆଚ୍ଛା ଶୁଣ ଶୁଣ, ତୋର ଭଲ ଶାଢୀ ଭିତରୁ ଗୋଟେ ଶାଢୀ କାଢିକି ଦେ ତ, ତୋ ନଣନ୍ଦ ପିନ୍ଧିକି ଭୋଜିକୁ ଯିବ। କଣ ପାଇଁ? ମୋ ବାପା ତମ ଝିଅ ପାଇଁ ସେ ଶାଢୀ କିଣିକି ଦେଇନାହାନ୍ତି, ତାଙ୍କ ଝିଅ ପାଇଁ କିଣିକି ଦେଇଛନ୍ତି। ଆଉ ମତେ ବି ଦେବାର ନାହିଁ ତମ ଭଳି ସେଇ ଟକ୍ସିକ ଲୋକମାନଙ୍କୁ ସେ ଶାଢୀ। ତୋର ବେଶୀ ପାଟି ଚାଲୁଛି ନା? ନାଇଁ ମା, ଭୁଲ କହିଲେ, ମୋର ଖାଲି ପାଟି ନୁହଁ, ହାତ ବି ଚାଲେ। କରିକି ଦେଖେଇବି?